ଏତେ ଚାଲୁଛି କି ମାଇଁ ମାଇଁ କ୍ୟାମେରା ଦେଖେ ଦେଖେ लोग आउनिया लिपि एरिया से बनेला ना क्या कर देना लिपि कृष्णा आगे खाइबे नहीं तो सांग मैंने देखु आमर ए पूरा बुलाबुली सब सरीगला आ पाने भी पूरा हालिया गले आम भी हालिया गलुँ आ चलतु बाहरी पड़ा ए
ଏବେ ଖାଇବା ପିଇବା କରିବା, ତାପରେ ଆମ ଘରକୁ ଯିବା। ମୁଁ ଆପଣମାନଙ୍କୁ କହୁଥିଲି ନା କି ବ୍ରହ୍ମପୁରର ଖାଇବା ସବୁଠାରୁ ନିଆରା ଆଉ ସବୁଠୁ ଟେଷ୍ଟି, କିନ୍ତୁ ମୁଁ ଆଜି ଖାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, କାହିଁକିନା ପ୍ରବଳ ଗହଳି, ସବୁ ହୋଟେଲ ଢାବା ସବୁ, ଆଉ ଖାଇବା ପାଇଁ ମିଳୁନଥିଲା। ଆମେ ପୁରା ଜଗି ଜଗି ରାତି 1 ହେଲାଣି ଆମେ ଖାଇଲୁ। ତ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଆଣିଥିଲି ଗୋପାଳପୁରରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଗୋଟେ ମୋର ଭେନିଟଟା, ଆଉ ଏଇଗୁଡ଼ା ସବୁ ଫୁଲ ଗଛ ଗୁଡ଼ା ଆଣିଥିଲୁ। ଆଉ ଏଇ ଗଛ ଗୁଡ଼ା ସବୁ 20 ଟଙ୍କା ଲେଖା ହେଇଥିଲା, ମାନେ 5ଟାକୁ 100 ଟଙ୍କା ନେଇଥିଲା। ଆଉ ଭେନିଟଟା ବି 250 ଟଙ୍କା ନେଇଥିଲା।